କଟକରେ ଦୁର୍ବଳ ହେଉଛି ବିଜେଡି। ପ୍ରଥମେ ଦଳ ଛାଡ଼ିଲେ ଭର୍ତ୍ତୃହରି, ଏବେ ଶଙ୍ଖ ଛାଡ଼ିବେ ଅନୁଭବ ମହାନ୍ତି। ନିର୍ବାଚନ ପାଖେଇ ଆସିଲାଣି, ସବୁ ଦଳ ତିଆରି କଲେଣି ନିଜ ନିଜର ରଣନୀତି। ଏହାରି ଭିତରେ ଆରମ୍ଭ ହୋଇଗଲାଣି ଦଳ ଡିଆଁ ପର୍ବ। ଆଜି ଯିଏ ବିଜେଡ଼ିରେ, କାଲି ସେ ଧରୁଛି ପଦ୍ମ। ଏମିତିକି ପଦ୍ମ ଦଳର ନେତା ବି ସବୁଜ ପତାକା ଧରୁଛନ୍ତି। ଏହାରି ଭିତରେ ଓଲିଉଡ୍ ଷ୍ଟାର ଅନୁଭବଙ୍କୁ ନେଇ ଆସିଛି ବଡ଼ ଖବର। କୁଆଡ଼େ ସେ ମଧ୍ୟ ବିଜେଡ଼ି ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ନିଜ ବ୍ୟକ୍ତିଗତ ଜୀବନର ବିବାଦ ତୁଟିବା ପରେ ସେ ଆଉ ଶଙ୍ଖ ଧରିବେନି ବୋଲି ନେଟିଜେନ୍ସି ଦେଉଛନ୍ତି ମତ। ଆପଣ ଜାଣିଥିବେ ଅଲଗା ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ବିବାହକୁ ବିଚ୍ଛେଦ କରିଛନ୍ତି କୋର୍ଟ, ଯାହାପରେ ଖୁସି ଅଛନ୍ତି ଅନୁଭବ, କାରଣ ଦୀର୍ଘ ଦିନ ଧରି ସେମାନଙ୍କ ମଧ୍ୟରେ ଲାଗିଥିଲା କଳହ। ପାରିବାରିକ ମାମଲା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିଲା, ଯାହାର ମଜା ନେଇଥିଲେ ଓଡ଼ିଶାବାସୀ। କେହି କେହି ସବୁ ରାଗରୁଷା ଭୁଲି ଏକାଠି ହେବାକୁ ମଧ୍ୟ କହୁଥିଲେ, କିନ୍ତୁ ବର୍ଷାଙ୍କ ବିରୋଧରେ ଗଦାଗଦା ଅଭିଯୋଗ ଆଣିଥିଲେ ଅନୁଭବ। ଶେଷରେ ଉଭୟଙ୍କ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି କୋର୍ଟ, ଆଉ ବିବାହର ହୋଇଛି ଦି ଏଣ୍ଡ। ବିବାହ ବିଚ୍ଛେଦ ପରେ ଏବେ ଖୁସି ଅଛନ୍ତି ଅନୁଭବ, ଏମିତିକି ଆଉ ଥରେ ବାହା ହେବେ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଏଥର ନିଜେ ନୁହେଁ ବରଂ ଘର ଲୋକଙ୍କ କଥାରେ ବାହା ହେବେ ବୋଲି ସେ କହିଛନ୍ତି। ଏସବୁ ଭିତରେ ଆଉ ଗୋଟିଏ କଥା ଭୁଲି ଯାଉଛନ୍ତି ସମସ୍ତେ, କାରଣ ଅନୁଭବ କେବଳ ଜଣେ ଅଭିନେତା ନୁହେଁ, ସେ ହେଲେ ନେତା, ଜଣେ ସାଂସଦ। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଜିତିଛନ୍ତି ସେ, ତାଙ୍କ ଫ୍ୟାନ୍ ଫଲୋର୍ସ ମଧ୍ୟ କିଛି କମ୍ ନୁହେଁ। ଏବେ ସେ ବିଜୁ ଜନତା ଦଳର ସାଂସଦ ଅଛନ୍ତି, ହେଲେ ସେ ଦଳ ଛାଡ଼ିବା ନେଇ ଜୋରଦାର ହେଉଛି ଚର୍ଚ୍ଚା। କଟକର ସାଂସଦ ଭର୍ତ୍ତୃହରି ମହତାବ ବିଜେଡ଼ି ଛାଡ଼ିବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ଅନୁଭବଙ୍କ ପଲିଟିକାଲ କ୍ୟାରିୟରକୁ ନଜର ପକାଇଲେ 2019 ବିଧାନସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ଲଢ଼ିଥିଲେ ସେ, ତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା, କାରଣ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ ଅନୁଭବ, ହାରିଯାଇଥିଲେ ହେଭିୱେଟ୍ ବୈଜୟନ୍ତ ପଣ୍ଡା। ଏବେ ପୁଣି ଆସିଲାଣି ନିର୍ବାଚନ, ଆଉ 2 ମାସରେ ସରିଯିବ ସବୁ ପ୍ରକ୍ରିୟା। ଏହାରି ଭିତରେ ପାରିବାରିକ ବିବାଦର ସମାଧାନ ହୋଇଛି, ଏବେ ସେ ବିଜୁ ଜନତା ଦଳରୁ ଗୋଷ୍ଠୀ ଛଡ଼ା ହେଲେଣି, ଦଳର ସାଂସଦ ଆଉ ବିଧାୟକ ତାଙ୍କ ପାଖକୁ ଡାକନ୍ତି ନାହିଁ। ଏହାରି ଭିତରେ ସାମ୍ନାକୁ ଆସୁଛି ଏକ ବଡ଼ ଖବର, ବିଜେଡି ସହ ଖୁସି ନାହାନ୍ତି ଅନୁଭବ, କାରଣ ତାଙ୍କର ବିବାହ ମାମଲାରେ ଦଳ କରିନଥିଲା ସପୋର୍ଟ, କୌଣସି ନେତା ମୁହଁ ଖୋଲିନଥିଲେ, ଯାହାକୁ ନେଇ ଖପା ହୋଇଛନ୍ତି ଓଡ଼ିଶାର ଭାଇଜାନ। ସେ ମଧ୍ୟ ଦଳକୁ ବାଏ ବାଏ କରିବାକୁ ଆରମ୍ଭ କଲେଣି ଉଦ୍ୟମ, ଏପରିକି ସେ ବିଜେପି କିମ୍ବା କଂଗ୍ରେସରେ ମିଶିବା ନେଇ ମଧ୍ୟ ତାଙ୍କର କିଛି ଖାସ ସମର୍ଥକ କହୁଛନ୍ତି। କୁଆଡ଼େ ଉଭୟ ଦଳର କିଛି ବଡ଼ ବଡ଼ଙ୍କ ସହ କଥା ହୋଇଛନ୍ତି ଅନୁଭବ, କେବଳ ଦଳର ହାଇକମାଣ୍ଡଙ୍କ ପାଖରେ ଅଟକିଛି ପ୍ରକ୍ରିୟା। ଏମିତି ବି ଅନୁଭବଙ୍କ କଟକରେ ରହିଛି ଭଲ କ୍ରେଜ, ତାଙ୍କର ନିଜସ୍ୱ କର୍ମୀ ରହିଛନ୍ତି, ଭଲ ଦବଦବା ବି ରହିଛି ଅନୁଭବଙ୍କର, ତେଣୁ ତାଙ୍କୁ ବିଜେପି କିମ୍ବା କଂଗ୍ରେସରେ ମିଶାଇଲେ ଫାଇଦାରେ ରହିବେ, ବିଜେପି ତାଙ୍କୁ ମିଶାଇପାରେ ବୋଲି ଅଧିକ ଚର୍ଚ୍ଚା ହେଉଛି। କାରଣ ଏବେ କେନ୍ଦ୍ରାପଡ଼ାରୁ ବୈଜୟନ୍ତ ନ ଲଢ଼ିପାରନ୍ତି ନିର୍ବାଚନ, କାରଣ ସେ ଉତ୍ତରପ୍ରଦେଶର ପ୍ରଭାରୀ ରହିଛନ୍ତି, ତାଙ୍କ ଜାଗାରେ ବିଜେପି ଅନୁଭବଙ୍କୁ କେନ୍ଦ୍ରାପଡ଼ାରୁ ଟିକେଟ୍ ଦେଇପାରେ। ତେବେ ତାଙ୍କୁ ଟିକେଟ୍ ମିଳୁଛି ନା ମିଳୁନି ସେ ବିଜେପିରେ ମିଶିଲା ପରେ ସ୍ପଷ୍ଟ ହେବ। ତେବେ ଏହା କେବଳ ଗୋଟିଏ ଚର୍ଚ୍ଚା, ଆଗକୁ କ'ଣ ଘଟିବ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।